ଦେଖନ୍ତୁ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଅସ୍ମିତା, ଏବଂ ମହାପ୍ରଭୁଙ୍କର ବ୍ୟାପ୍ତି ସାରା ବିଶ୍ୱକୁ ରହିଛି। ସ୍ୱାଭାବିକ ଭାବରେ ଓଡ଼ିଶା ପ୍ରତି ସାଧାରଣ ଲୋକଙ୍କର ଭାବାବେଗ ଏବଂ ବିଶ୍ୱର ଭାବାବେଗ ସବୁବେଳେ ସବୁ ମୁହୂର୍ତ୍ତ ଅଲଗା ରହିଛି। ଇଏ ଆମେ ଓଡ଼ିଶାରୁ ଯେଉଁମାନେ ସାମ୍ବାଦିକତା କରୁଛୁ, ଆମେମାନେ ସୌଭାଗ୍ୟବାନ ଯେ ମହାପ୍ରଭୁଙ୍କ କ୍ଷେତ୍ରରୁ ଆମେମାନେ ପ୍ରତିନିଧିତ୍ୱ କରୁଛୁ, ଏବଂ ମୁଁ ଆହୁରି ଅଧିକ ଭାଗ୍ୟବାନ ଯେ ମୋ ମହାପ୍ରଭୁଙ୍କ ଅଞ୍ଚଳରେ ହିଁ ମୋତେ ମହାପ୍ରଭୁ ଜନ୍ମ ଦେଇଛନ୍ତି। କିନ୍ତୁ ଏଠି ଦିଲ୍ଲୀରେ ଯେଉଁ ଆଜି ପୁରସ୍କାର ମିଳିଲା, ତାହା ଗୋଟେ ଆମ ଜୀବନର ସ୍ୱାଭାବିକ ପ୍ରକ୍ରିୟା ଭିତରୁ ଅନ୍ୟତମ। କିନ୍ତୁ ଏହାଠୁ ବଡ଼ କଥା ହେଲା ଯେ ଯେତେବେଳେ ସମ୍ମାନ କିଛି ମିଳେ, ସେତେବେଳେ ନିଜ କାମକୁ ସ୍ୱୀକୃତି ମିଳିଲା ଭଳି ଲାଗେ। କାରଣ ଆମେ ଯେଉଁମାନେ ଲେଖୁ ଖବରକାଗଜରେ, ଏ ଲେଖା ପଛର ଯେଉଁ ଯନ୍ତ୍ରଣା, ତାହା କ୍ୱଚିତ ଖବରକାଗଜ ମାଧ୍ୟମରେ ବା ଟିଭି ମାଧ୍ୟମରେ ଆସେ। ଗୋଟେ ସାମ୍ବାଦିକ ଯାହା ପ୍ରକାଶ କରେ, ଯାହା ସାଧାରଣ ଲୋକଙ୍କ ପାଇଁ ପ୍ରକାଶ କରେ, କିନ୍ତୁ ଯାହା ପ୍ରକାଶ କରିପାରେ ନାହିଁ, ତାହା ସବୁଠୁ ଲେଖାଠୁ ମଧ୍ୟ ଆହୁରି ଅଧିକ ବଳିଷ୍ଠ। ଇଏ ବେଳେବେଳେ ଏଇ ସ୍ୱୀକୃତି ମିଳିଲା ବେଳେ ସେଇ କଥାଗୁଡ଼ାକ ଆଉ ଥରେ ମନେ ପଡ଼େ, ଏବଂ ଏଇ ଦୁନିଆରେ ଯେତେ ଯେତେ ଘଟଣା ଘଟେ, ସେଇ କଥାଗୁଡ଼ାକରେ ଆମ ଭୂମିକା ଥାଏ ସାମ୍ବାଦିକଟାର, ସେଇ କଥାଗୁଡ଼ାକ ପୁଣି ଥରେ ସ୍ମରଣକୁ ଆସେ। ଇଏ ଯେତେ ସମୟ ଆପଣ ପୁରସ୍କାର ଦେବେ ବା ଯେତେ ସମୟ ଯିଏ ଆମ ସମ୍ପର୍କରେ କହିଲେ ଅତିଥିମାନେ, ନିଶ୍ଚିତ ଭାବରେ ଆମେ ସୌଭାଗ୍ୟବାନ ଯେ ଆମକୁ ଦିଲ୍ଲୀରେ ପ୍ରଶଂସା ମିଳିଲା। କିନ୍ତୁ ଏଇ କଥା ସମୟରେ ମୋର ମନେ ପଡ଼ୁଥିଲା ଯେ ଏଇ ଯେଉଁ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଯେଉଁ ଜୀବନ, ଯେଉଁଭଳି ଜୀବନ ଆମେ ଜିଉଁଛୁ, ଏବଂ ଯେଉଁ ଯେଉଁ ଚରିତ୍ରମାନଙ୍କୁ ଆମେ ଦେଖୁଛୁ ଏବଂ ତାଙ୍କୁ ସାମ୍ନା କରିବାକୁ ଚେଷ୍ଟା କରୁଛୁ, ଏବଂ ତାଙ୍କର ଦୁଃଖ, ତାଙ୍କର ସୁଖ, ତାଙ୍କ ହସ, ତାଙ୍କ ଆନନ୍ଦ, ତାଙ୍କ କ୍ରୋଧ, ତାଙ୍କ ଅଭିମାନ, ଇଏ ସବୁ ଗୁଡ଼ାକ ବୁଝିବା ହେଉଛି ସାମ୍ବାଦିକର କର୍ତ୍ତବ୍ୟ। ସାଧାରଣ ଲୋକର ସ୍ୱର ଯେତେବେଳେ ସାମ୍ବାଦିକର ସ୍ୱର ହୋଇଯାଏ, ସାଧାରଣ ଲୋକର ଭାଷା ଯେତେବେଳେ ସାମ୍ବାଦିକର ଭାଷା ହୁଏ, ସାଧାରଣ ଲୋକର ମନର ଭାବାବେଗ ଯେତେବେଳେ ସାମ୍ବାଦିକ କଲମରୁ ଝରେ, ସେତେବେଳେ ସେ ସାମ୍ବାଦିକ ଯଶସ୍ୱୀ ହେବ, ଖବରକାଗଜ ମଧ୍ୟ ଯଶସ୍ୱୀ ହେବ ଯାହା ପାଇଁ ସେ ଲେଖେ। ଇଏ ଆମେ ଆଜି ଯେଉଁ ପଲ୍ଲୀ ବାଣୀ ସଂସ୍ଥା ପଲ୍ଲୀରୁ ଆସି ଦିଲ୍ଲୀରେ ତା'ର ସ୍ୱର ଉନ୍ମୁକ୍ତ କରିଛି ଏବଂ ଆମକୁ ଯଦି ସମ୍ବର୍ଦ୍ଧିତ କରିଛି, ଆମେ ତା ପାଖରେ କୃତଜ୍ଞ ରହିବୁ।